ନା କଣ? ଏମପି ସାର୍। ଭଲ ଭାବରେ କୁହ। ମଦନ ପରିଡ଼ା ସାର୍। ତୁମ ବାପାଙ୍କ ନାଁ କଣ? ଏମପି ସାର୍। ୟା ମାନେ କଣ? ମନମୋହନ ପରିଡ଼ା ସାର୍। ତୁମ ଘର କୋଉଠି? ଏମପି ସାର୍। ମାନେ କଣ ମଧ୍ୟପ୍ରଦେଶ? ନାଇଁ ନାଇଁ, ମଦନପୁର ସାର୍। ଆଚ୍ଛା, ତୁମ କ୍ୱାଲିଫିକେସନ କଣ? ଏମପି ସାର୍। ଏମପି ମାନେ କଣ? ଆଜ୍ଞା ମ୍ୟାଟ୍ରିକ ଫେଲ ସାର୍। ଆଚ୍ଛା, ତୁମର ଦୁର୍ବଳତା କଣ? ଏମପି ସାର୍। ଏମପି ମାନେ କଣ କୁହନ୍ତୁ? ମଦ ପିଇବା ସାର୍। ତୁମ ପସନ୍ଦର ଖାଦ୍ୟ କଣ? ଏମପି ସାର୍। ଦୟାକରି ମୋ ମୁଣ୍ଡ ଖରାପ କରନ୍ତୁନି। ଏମପି ମାନେ କଣ କୁହନ୍ତୁ? ମଣ୍ଡା ପିଠା ପରା ସାର୍। ଏଠିକି ଚାକିରି କରିବାକୁ କାହିଁକି ଆସିଛ? ଏମପି ସାର୍। ଆବେ ତତେ ହାତ ଯୋଡ଼ିକି କହୁଛି, ଖୋଲିକି କହ ଏମପି ମାନେ କଣ? ମନି ପ୍ରୋବ୍ଲେମ ସାର୍। ତୁମ ପର୍ସନାଲିଟି କେମିତିଆ? ଏମପି ସାର୍। ଚେୟାର ଉଠେଇକି ଫୋପାଡ଼ିବି ଏବେ। ମାଇଣ୍ଡ ବ୍ଲୋଇଂ ପର୍ସନାଲିଟି ସାର୍। ଆଉ କଥାବାର୍ତ୍ତା କରିକି କିଛି ଲାଭ ନାହିଁ। ଆପଣ ଗଲେ ଏଠୁ, ଗେଟ୍ ଆଉଟ୍। ମୋ ପରଫର୍ମାନ୍ସ ଟା କେମିତିଆ ସାର୍? ଏମପି ମାନେ ମେଣ୍ଟାଲ ପେସେଣ୍ଟ। ଏମପି ସାର୍। ମାଇ ପ୍ଲିଜର ସାର୍। ତ ଦର୍ଶକ ବନ୍ଧୁ, ଯଦି এই ଭିଡିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ୟାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଏଇଭଳି ମଜାଦାର ଆନିମେସନ ଭିଡିଓ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ନୋଟିଫିକେସନ ବଟନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।